ଜୟ ଜଗନ୍ନାଥ। ମୋର କୁନି କୁନି ସାଙ୍ଗମାନେ କେମିତି ଅଛ ସମସ୍ତେ? ପାଠପଢ଼ା ସରିଲା ତ? ଯଦି ସରିଲାନି ତେବେ ଦୌଡ଼ି ଆସ ତୁମ ପ୍ରିୟ ଚ୍ୟାନେଲ ମିନତି ମଞ୍ଜରୀକୁ। ଆଜି ତୁମ ଆଈମା ତୁମମାନଙ୍କ ପାଇଁ ଏମିତି ଗୋଟେ ଗପ ଆଣିଛି, ଯାହା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ଆଜିର ଗପ ହେଉଛି ଆମ୍ବ ତୋଟାର ଧଳା ଭୂତ। ନାଁ ଶୁଣି ଡର ଲାଗୁଛି ନା? ହେଲେ ଡରନ୍ତୁନି, ଶେଷରେ କ'ଣ ହେଲା ଜାଣିଲେ ତୁମମାନଙ୍କ ଆଖିରେ ଲୁହ ଆସିଯିବ। ଚାଲ ଡେରି ନ କରି ଶୁଣିବା। ଗୋଟିଏ ଗାଁର ଶେଷ ମୁଣ୍ଡରେ ଥିଲା ଏକ ବିରାଟ ଆମ୍ବ ତୋଟା। ସେ ତୋଟାର ମାଲିକ ଥିଲେ ଜଣେ ବୁଢ଼ା ଦାଦା। ନାଁ ତାର ରଘୁ ଦାଦା। ଗାଁ ପିଲାମାନେ ସେ ବୁଢ଼ାକୁ ଭାରି ଡରନ୍ତି। ଲୋକେ କହନ୍ତି ସେ ରଘୁ ବୁଢ଼ା ଭାରି ନିଷ୍ଠୁର, କାହାକୁ ଗୋଟେ ବି ଆମ୍ବ ଦିଏନି। ଆଉ ଏକ କଥା ମଧ୍ୟ ଶୁଣାଯାଏ, ରାତି ହେଲେ ସେ ଆମ୍ବ ତୋଟାରେ ଗୋଟେ ଧଳା ଭୂତ ବୁଲେ। ସେଥିପାଇଁ ସନ୍ଧ୍ୟା ପରେ ସେଠିକି କେହି ଯାଆନ୍ତି ନାହିଁ। ସେଇ ଗାଁରେ ଚିକୁ ବୋଲି ଗୋଟେ ଛୋଟ ପିଲା ଥିଲା। ଦିନେ ଚିକୁର ଛୋଟ ଭଉଣୀ ମାମୁନିର ଦେହ ଭୀଷଣ ଖରାପ ହେଲା। ଜ୍ୱରରେ ପଡ଼ି ମାମୁନି କିଛି ଖାଉନଥାଏ, ଖାଲି ଜିଦ୍ କଲା, ଭାଇ ମୋତେ ସେ ରଘୁ ଦାଦା ବଗିଚାର କଞ୍ଚା ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। ଘରେ ତ ଟଙ୍କା ନାହିଁ, ଆଉ ରାତି ବି ବହୁତ ହୋଇଗଲାଣି। କିନ୍ତୁ ଭଉଣୀର ଜିଦ୍ ଦେଖି ଚିକୁ ରହିପାରିଲାନି। ସେ ଭାବିଲା, ମୋ ଭଉଣୀ ପାଇଁ ମୁଁ ଭୂତ ସହ ବି ଲଢ଼ିପାରିବି। ଚିକୁ ଲୁଚି ଲୁଚି ଅନ୍ଧାର ରାତିରେ ସେ ଆମ୍ବ ବଗିଚା ତୋଟା ଭିତରକୁ ପଶିଲା। ପବନ ସୁ ସୁ ଗର୍ଜନ କରୁଥାଏ, ଗଛ ଡାଳ ଗୁଡ଼ାକ ହଲୁଥାଏ। ଚିକୁ ଗୋଟେ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା। ଠିକ୍ ସେତିକିବେଳେ ପଛପଟୁ ଗୋଟେ ଗମ୍ଭୀର ସ୍ୱର ଶୁଭିଲା, କିଏ ସେଠି? ଚିକୁ ଡରିକି ପଛକୁ ଚାହିଁଲା। ଦେଖିଲା ଅନ୍ଧାରରେ ଗୋଟେ ଧଳା ରଙ୍ଗର ମୂର୍ତ୍ତି ହାତରେ ବାଡ଼ି ଧରି ତା ଆଡ଼କୁ ମାଡ଼ି ଆସୁଛି। ଚିକୁ ଭାବିଲା, ସରିଗଲା, ଆଜି ଧଳା ଭୂତ ମୋତେ ଖାଇଯିବ। ସେ ଗଛ ମୂଳେ ବସି ପଡ଼ି କାନ୍ଦି କାନ୍ଦି କହିଲା, ମୋତେ ଖାଅନି ଭୂତ, ମୋ ଛୋଟ ଭଉଣୀ ରୋଗରେ ପଡ଼ିଛି। ତାକୁ ଟିକେ ଆମ୍ବ ଖାଇବାକୁ ଇଚ୍ଛା ହେଲା ବୋଲି ମୁଁ ଚୋରି କରିବାକୁ ଆସିଥିଲି। ସେ ଧଳା ମୂର୍ତ୍ତିଟି ଚିକୁ ପାଖକୁ ଆସିଲା, ଆଉ ତା ମୁହଁରୁ କପଡ଼ା ହଟାଇଲା। ଲଣ୍ଠନ ଆଲୁଅରେ ଚିକୁ ଦେଖିଲା ସେ କୌଣସି ଭୂତ ନୁହେଁ, ସେ ତ ସ୍ୱୟଂ ରଘୁ ଦାଦା। ଥଣ୍ଡାରୁ ବଞ୍ଚିବା ପାଇଁ ସେ ଦେହରେ ଧଳା ଚାଦର ଘୋଡ଼େଇ ହୋଇ ବଗିଚା ଜଗୁଥିଲେ। ରଘୁ ଦାଦା ଚିକୁର କଥା ଶୁଣି କାନ୍ଦି ପକାଇଲେ। ସେ କହିଲେ, ଆରେ ପୁଅ, ତୁ ଗୋଟେ ଆମ୍ବ ପାଇଁ ନିଜ ଜୀବନକୁ ବିପଦରେ ପକାଇଲୁ। ମୋର ବି ଗୋଟେ ନାତୁଣୀ ଥିଲା, ସେ ଏମିତି ଆମ୍ବ ଖାଇବାକୁ ଭଲ ପାଉଥିଲା, ହେଲେ ଭଗବାନ ତାକୁ ମୋ ପାଖରୁ ନେଇଗଲେ। ସେବେଠାରୁ ମୁଁ କାହାକୁ ଆମ୍ବ ତୋଳିବାକୁ ଦିଏନି। ସେଦିନ ସେ ନିଷ୍ଠୁର ବୁଢ଼ା ନିଜ ହାତରେ ଗଛରୁ ସବୁଠୁ ଭଲ ଆମ୍ବ ତୋଳି ଚିକୁକୁ ଦେଲେ ଏବଂ ତା ସହ ଯାଇ ମାମୁନି ପାଇଁ ଔଷଧ ମଧ୍ୟ କିଣିଦେଲେ। ସେଦିନ ଚିକୁ ଜାଣିଲା, ରଘୁ ଦାଦା ଭୂତ ନୁହନ୍ତି, ସେ ତ ଜଣେ ଦେବତା। ଗପ ତ ସରିଲା, ହେଲେ ମୋର ଗୋଟେ ପ୍ରଶ୍ନ ଅଛି ପିଲାମାନେ। ଯଦି ତୁମେ ରାତି ଅଧରେ ସତରେ ଗୋଟେ ଭୂତକୁ ଦେଖିବ, ତେବେ ତୁମେ କ'ଣ କରିବ? ଡରିକି ଦୌଡ଼ିବ ନା ସାହସ କରି କଥା ହେବ? ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବ।